ଆଜିର ବଡ଼ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ବୁଧବାର ତାରିଖ ରହିଛି ଛଅ ମେ କ'ଣ କ'ଣ ନ୍ୟୁଜ୍ ରହିଛି ଆସନ୍ତୁ ଦେଖିଦେବା ଓଡ଼ିଶାରେ ବାତ୍ୟା ହେବ କି ନାହିଁ ରାଜ୍ୟରେ ମଦ ଦୋକାନ ଖୋଲିବ କି ନାହିଁ ଏବର୍ଷ ହେବ ନାହିଁ ଦଶମ ଶ୍ରେଣୀ ପରୀକ୍ଷା ଏହାକୁ ନେଇ ମଧ୍ୟ ଆହୁରି ବହୁତ ସାରା ବଡ଼ ବଡ଼ ନ୍ୟୁଜ୍ ରହିଛି ଆସନ୍ତୁ କ'ଣ ରହିଛି ଡିଟେଲ୍ସ ଦେଖିଦେବା ପ୍ରଥମ ନ୍ୟୁଜ୍ ରହିଛି ଚଳିତ ବର୍ଷ ଦେଶରେ ହେବ ନାହିଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚଳିତ ବର୍ଷ ସିବିଏସ୍ଇ ପକ୍ଷରୁ ଆୟୋଜିତ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବନ୍ଦ ରଖାଯାଇଛି ଚଳିତ ବର୍ଷ ଦେଶରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ ନାହିଁ ଆଜି ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବା ପରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ ପ୍ରକାଶ ପାଉଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ତାପରେ ନ୍ୟୁଜ୍ ରହିଛି ରାଜ୍ୟରେ ଏବେ ଖୋଲିବନି ମଦ ଦୋକାନ রাজ্যের এবে খুলিবনি মদ দোকান মদ দোকান খোলার উপরে যা নিপত্তি হয়ে এনে অবকারী বিভাগ পক্ষু সূচনা দিয়ে যাইশার দিনকু দিন করোনা আক্রান্ত সংখ্যা বড় লাগি তৃতীয় পর্ডাউন গ্রীন জোন মদ দোকান খোলার অনুমতি মিলে কিন্তু মদ দোকান খোলার পরে কিছু স্থানের অসম্ভব ভিড় হয়েছি তবে সামাজিক দূরতা দৃষ্টিতে রকি রাজ্যের মদ দোকান খোলিপরে বিচার করুছন্তি। এনে অবকারী বিভাগ পক্ষু সূচনা দিয়ে যাই ମଦ ଦୋକାନ ଖୋଲିବା ଉପରେ ଏକ ଗାଇଡ଼ଲାଇନ୍ ଜାରି ହେବ କେଉଁ କେଉଁ ସ୍ଥାନରେ ମଦ ଦୋକାନ ଖୋଲାଯିବ ଏହି ମଦ ଦୋକାନ ଖୋଲିବା ଉପରେ କେଉଁ କେଉଁ କଟକଣା ମାନିବାକୁ ପଡ଼ିବ ଏସବୁ ଉପରେ ଏଯାଏଁ ନିଷ୍ପତ୍ତି ହୋଇନାହିଁ ସରକାର ଏହା ଉପରେ ବିଚାର କରୁଛନ୍ତି ଓଡ଼ିଶାକୁ ବାତ୍ୟାର ଭୟ ଅଛି କି ନାହିଁ ତଥ୍ୟ ରଖିଲା ପାଣିପାଗ ବିଭାଗ ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନ କରିଥିଲା ଗତକାଲି ଏ ନେଇ ସୂଚନା ଦେଇକି କୁହାଯାଇଥିଲା କି ବର୍ତ୍ତମାନ ଯେଉଁ ସ୍ଥିତି ଯଦି ଆସନ୍ତା ତିନି ଚାରି ଦିନ ଏଭଳି ସ୍ଥିତି ଜାରି ରହିବ ଓ ଏଥିରେ କୌଣସି ପରିବର୍ତ୍ତନ ନ ଆସିବ ତାହେଲେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶର ହିଟ୍ କରିପାରେ ହେଲେ ଆଜି ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଆଇଏମ୍ଡି ଭିନ୍ନମତ ରଖିଛନ୍ତି ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ସେ କହିଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏପର୍ଯ୍ୟନ୍ତ ଘନୀଭୂତ ହୋଇନାହିଁ ଲଘୁଚାପର ଗତିପଥରେ କୌଣସି ପରିବର୍ତ୍ତନ ହେଉନାହିଁ ଏହା ସ୍ଥିର ରହିଛି ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ଆଶଙ୍କା ନାହିଁ ବୋଲି ଅନୁମାନ କରାଯାଉଛି ନ୍ୟୁଜ୍ ରହିଛି ଆର୍ଟିୟୁ କର୍ମଚାରୀଙ୍କ ପାଇଁ ପଚାଶ ଲକ୍ଷର ବୀମା ଘରୋଇ ଗାଡ଼ିର ଡ୍ରାଇଭର ହେଲ୍ପର ବି ପାଇବେ ସୁବିଧା କରୋନା ସଂକ୍ରମଣରେ ପ୍ରାଣ ହରାଇଲେ ରାଜ୍ୟ ପରିବହନ ବିଭାଗର ଅଧିକାରୀ କର୍ମଚାରୀ ଆର୍ଟିୟୁ ଦ୍ଵାରା ବ୍ୟବହାର ହୋଇଥିବା ଘରୋଇ ଗାଡ଼ିର ଡ୍ରାଇଭର କର୍ମଚାରୀଙ୍କ ପରିବାରକୁ ମିଳିବ ପଚାଶ ଲକ୍ଷ ଟଙ୍କା ରାଜ୍ୟରେ କୋଭିଡ଼୍ ନାଇଣ୍ଟିନ୍ ଲଢ଼େଇର ଏମାନେ ସାମିଲ ହୋଇଥିବାରୁ ସେମାନଙ୍କ ପାଇଁ ଏଭଳି ବୀମା ବ୍ୟବସ୍ଥା କରାଯାଇଛି ଏମାନେ ରାଜ୍ୟର ସୀମା ଚେକ୍ପୋଷ୍ଟରେ ଡ୍ୟୁଟି କରୁଥିବାରୁ ସେମାନଙ୍କୁ ସଂକ୍ରମଣ ଆଶଙ୍କା ରହିଛି ତେଣୁ ଏମାନେ ଯଦି କରୋନା ସଂକ୍ରମଣର ପ୍ରାଣ ହରାନ୍ତି ତାଙ୍କ ପରିବାର ଲୋକଙ୍କୁ ପଚାଶ ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବାକୁ ପରିବହନ କମିଶନଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ରାଜ୍ୟର ସମସ୍ତ ଆର୍ଟି ଓ ଅଧିକାରୀଙ୍କୁ ଦିଆଯାଇଛି ଜୁଲାଇ ଅଠରରେ ହେବ ଜେଇଇ ମେନ୍ ଜୁଲାଇ ଅଠରରେ ହେବ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଜୁଲାଇ ଅଠରରୁ ତେଇଶ ପର୍ଯ୍ୟନ୍ତ ଦେଶରେ ଚାଲିବ ଜେଇଇ ମେନ୍ ପରୀକ୍ଷା ଆଜି ଏ ନେଇ ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସେହିପରି ଜୁଲାଇ ଛବିଶରେ ନିଟ୍ ପରୀକ୍ଷା କରାଯିବ ଜେଇ ଆଡ଼ଭାନ୍ସ ପରୀକ୍ଷା ଅଗଷ୍ଟ ମାସରେ କରାଯିବ ବୋଲି କହିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଶରେ ଜୁଲାଇ ଅଠର କୋଡ଼ିଏ ଏକୋଇଶ ବାଇଶ ଓ ତେଇଶ ତାରିଖରେ ପରୀକ୍ଷା କରାଯିବ ସେହିଭଳି ଆଇଆଇଟି ଜେଇ ଆଡ଼ଭାନ୍ସ ପରୀକ୍ଷା ଅଗଷ୍ଟରେ ହେବ ଏହାର ସବିଶେଷ ତଥ୍ୟ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ଜଣାଯିବ ବୋଲି ମନ୍ତ୍ରୀ କହିଛନ୍ତି ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଆଗାମୀ ଦିନ କିଛି ଦିନ ମଧ୍ୟରେ ୱେବ୍ସାଇଟ୍ରେ ଉପଲବ୍ଧ କରାଯିବ ତେଣୁ ଛାତ୍ରଛାତ୍ରୀ ଏ ନେଇ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି ଚିନ୍ତା ବଢ଼ାଇଲା କରୋନା ଦିନକରେ ଭାରତର ରେକର୍ଡ଼ ମୃତ୍ୟୁ ଦେଶରେ କରୋନା ଜନିତ ମୃତ୍ୟୁର ନୂଆ ରେକର୍ଡ଼ ଗତ ଚବିଶ ଘଣ୍ଟା ମଧ୍ୟରେ ଭାରତର ଶହେ ପଞ୍ଚାନବେ ଜଣଙ୍କୁ ମୃତ୍ୟୁ ହୋଇଛି ଏଥିସହିତ ଦେଶରେ ମୋଟ୍ ସଂଖ୍ୟା ଶହ ପନ୍ଦରଶହ ଅଠଷଠିକୁ ବୃଦ୍ଧି ପାଇଛି ସେହିଭଳି ଗତ ଚବିଶ ଘଣ୍ଟା ମଧ୍ୟରେ ତିନି ହଜାର ନଅଶହ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୟାଳିଶ ହଜାର ଚାରିଶହ ତେତିଶରେ ପହଞ୍ଚିଲାଣି ତେବେ ଦିନକରେ ଏକ ହଜାର କୋଡ଼ିଏ ଜଣ ସୁସ୍ଥ ବି ହୋଇଛନ୍ତି କରୋନା ଆକ୍ରାନ୍ତ ଆରୋଗ୍ୟ ହାର ସତେଇଶ ଦଶମିକ ଏକଚାଳିଶ ପ୍ରତିଶତକୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୂଚନା ଦେଇଛନ୍ତି ଏହି ଦୁଇ ଜୁନ୍ରେ ଆଜିଠୁ ଆରମ୍ଭ ହେବ ଅନଲାଇନ୍ ସେଲ୍ ଅର୍ଡ଼ର କରିପାରିବେ ସବୁ ଜିନିଷ ଲକ୍ଡାଉନ୍ର ତୃତୀୟ ପର୍ଯ୍ୟାୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏପରିକି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆଜିଠାରୁ ଲାଗୁ ହେବ ଇ କମର୍ସ କମ୍ପାନୀ ତଥା ଆମାଜନ୍ ଫ୍ଲିପକାର୍ଟ ଓ ଅନ୍ୟ କମ୍ପାନୀଗୁଡ଼ିକ କାଲିଠୁ ଆବଶ୍ୟକୀୟ ଜିନିଷ ବ୍ୟତୀତ ଅନ୍ୟସବୁ ଜିନିଷ ମଧ୍ୟ ଡେଲିଭରି କରିପାରିବେ କିନ୍ତୁ କିଛି ଅଞ୍ଚଳରେ ଏହିସବୁ ଜିନିଷ ଡେଲିଭରି ହୋଇପାରିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡ଼ଲାଇନ୍ ଅନୁସାରେ ଇ କମର୍ସ କମ୍ପାନୀଗୁଡ଼ିକ ଗ୍ରୀନ୍ ଅରେଞ୍ଜ ଜୋନ୍ରେ ଆବଶ୍ୟକୀୟ ଜିନିଷ ବ୍ୟତୀତ ଅନ୍ୟ ସବୁ ଜିନିଷ ଯେପରିକି ଲ୍ୟାପଟପ୍ ମୋବାଇଲ୍ ଫ୍ରିଜ୍ ଏସି ଇତ୍ୟାଦି ଡେଲିଭରି କରିପାରିବେ କିନ୍ତୁ ରେଡ୍ ଜୁନ୍ରେ କେବଳ ଆବଶ୍ୟକୀୟ ଜିନିଷ ଡେଲିଭରି ହୋଇପାରିବ ତିନି ଭାରତୀୟ ଫଟୋ ସାମ୍ବାଦିକଙ୍କୁ ମିଳିଲା ସମ୍ମାନଜନକ ପୋଲିକର ପୁରସ୍କାର ଏଥର ତିନି ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟକୁ ମିଳିଛି ସମ୍ମାନନୀୟ ପୋଲିଜର୍ ପୁରସ୍କାର ଧାରା ତିନିଶହ ସତୁରି ହଟିବା ପରେ ଜାମ୍ମୁ କାଶ୍ମୀର ଉପତ୍ୟକା ଅଞ୍ଚଳର ଅସ୍ଥିର ଜୀବନର ଚିତ୍ର ତୋଳି ଏମାନେ ଜିତିଛନ୍ତି ଏହି ସମ୍ମାନଜନକ ପୁରସ୍କାର ଏମାନେ ହେଲେ ଆସୋସିଏଟେଡ୍ ପ୍ରେସ୍ର ଫଟୋ ସାମ୍ବାଦିକ ଚିନି ଚନିଆନନ୍ଦ ମୁକ୍ତାର ଖାନ୍ ଏବଂ ଦର୍ ୟାସିନ୍ ଏମାନେ ସମସ୍ତେ ଜାମ୍ମୁ କାଶ୍ମୀର ଅଞ୍ଚଳର ଫିଚର୍ ଫଟୋଗ୍ରାଫି କ୍ୟାଟେଗୋରୀରେ ଏହି ତିନି ସାମ୍ବାଦିକଙ୍କୁ ପୋଲିଜର ଆୱାର୍ଡ଼ ମିଳିଛି ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ ଘର ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି ସେ ଜଣେ ଅଠାବନ ବର୍ଷୀୟ ପୁରୁଷ ଓ ତାଙ୍କର କୋଲକାତାରେ ଲିଙ୍କ ରହିଛି ବୋଲି ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଶହେ ଛଅସ୍ତରୀରେ ପହଞ୍ଚିଛି ଏବେ ସୁଦ୍ଧା ଆଜି ଗୋଟିଏ ଦିନରେ ସାତ ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି ଲକ୍ଡାଉନ୍ ମାଡ଼ରେ ପୁରା ବେହାଲ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି ଆଗରୁ ସଞ୍ଜ ହେଲେ ଦୈନିକ ଜମୁଥିଲା ମଞ୍ଚ ଗୋଟିଏ ପଟେ ଲୋକଙ୍କ ମନୋରଞ୍ଜନ ଅନ୍ୟପଟେ ହଜାର ହଜାର ପେସାଦାର କଳାକାରଙ୍କର କୁଟୁମ୍ବ ପୋଷା ଚାଲିଥିଲା ସମତାଳରେ ଚାଲୁଥିଲା ସବୁକିଛି ଚଳୁଥିଲେ ମାଲିକ ବଞ୍ଚୁଥିଲେ କଳାକାର ହେଲେ ଏବେ ସେ ସମୟ ନାହିଁ ଲକଡାଉନ୍ ମାଡ଼ରେ ପୁରା ବେହାଲ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି କରୋନାର କଳାରୂପ ଏ ଶିଳ୍ପ ଉପରେ ନିର୍ଭର କରୁଥିବା କଳାକାର ଅନ୍ୟ କର୍ମଚାରୀଙ୍କୁ ଖାଲି ଯେ ରୋଜଗାର ଛଡ଼ାଇ ନେଇଛି ତାହା ନୁହେଁ ବରଂ ସେମାନଙ୍କ ଭବିଷ୍ୟତ ଜୀବନ ଜୀବିକା ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ ଲକ୍ଡାଉନ୍ କଟକଣାକୁ ଉଲ୍ଲଙ୍ଘନ କରି ତିରିଶ ହଜାର ଫାଇନ୍ ଦେଲେ ଗହଣା ଦୋକାନୀ ଲକ୍ଡାଉନ୍ କଟକଣାକୁ ଉଲ୍ଲଂଘନ କରି ଫାଇନ୍ ଭରିଲା ରାଜଧାନୀର ଏକ ଗହଣା ଦୋକାନ ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରି ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତିରିଶ ହଜାର ଟଙ୍କା ଜରିମାନା ଆଦାୟ କରାଯାଇଛି ବିଏମ୍ସିର ଗାଇଡ୍ଲାଇନ୍ କହୁଛି କି ରେସିଡେନ୍ସିଆଲ୍ ଏରିଆରେ ଯଦି ଗୋଟିଏ ବିଲ୍ଡିଂରେ ପାଞ୍ଚଟି ଦୋକାନ ଥିବ ତେବେ ତାକୁ ମାର୍କେଟ କମ୍ପ୍ଲେକ୍ସ ବର୍ଗରେ ଧରାଯିବ ସେହିସବୁ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ ତଥାପି ଏହି ନିୟମକୁ କିଛି ଦୋକାନୀ ଉଲ୍ଲଙ୍ଘନ କରିଥିବାରୁ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହା ଥିଲା ଆଜିର କିଛି ବଡ଼ ଖବର ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହୁଛି ନମସ୍କାର